नमस्कार फ्रेंड्स, तो ओडिया पेट दुनिया मुझे आपण कुकुर उपर बहुत ही वीडियो करछि। तेणु बहुत ही कमेंट आस अलग कौन स्पीसीस करना माछ हो चढ़े हो कि अन्य कौन स्पीसीस वीडियो करना तेज आज मुझे नेक्स्ट गोटे माछर वीडियो ये देखिपे मो पाई गोटे आक्वेरियम अच्छी आज आपको वीडियो जो टॉपिक कह पूरा बेसिक टॉपिक आपड़ जदि गोटे आक्वेरियम आने को चाहूँगी तेज क्यों आक्वेरियम आने आपणकर नीड हिसाब से क्यों माछ रखिए केत टा खर्च हे सबकि डिटेल्स ओडिया कह तेज आगे जब आपड़ी वीडियो देखा चाहते ओडिया पेट दुनिया को सब्सक्राइब करके पाखे गोटे बेल आइकन आसोक बजे दिंतु। तो देखो मो पाखे जब आक्वेरियम कथा कह फास्ट मुझे सैज क्या कहीदी आक्वेरियम टी आपको पाँच रे दुई बाय दुई मानते पांच फुट लंबा दुई फुट हाइट दुई फुट आपण चौड़ा रही तेज एदी कह के आपण जो अच्छी केते लिटर पा आसापाखापाखि चार शौ कोड़े रू चार शौ पचास कि चार शौ षाठी लिटर पाखापि पा आसे आवरेज मन ना नंबर तथापि साढ़े चार शौ लिटर पाखापि पा अच्छी क्यों स्पीसीस माछ अच्छी मुझे कहीदी आपणकर जापानीज कोई अच्छी आपणकर जो अच्छी कार्प अच्छी दीटा रही तेरे आपणकर जो प्लेको अच्छी आपण मैंने इपटे जदि मुझे कहि ये आप देखिपे प्लेको आपण रोचे तेरे यही माछ अच्छी बेसी माछ ना आबू माछ साइज मुझे कह पाखापि दस इंच रु एगार इंच हम आठ रु दसटा माछ अच्छा आगुरी अधिक थे कि सेल हो जाइंस तेज आपड़ जब गोटे आक्वेरियम आने को चाहते आप फास्ट बजेट आपको डिसाइड करा पड़ो केत बजेट दरकार देखते आपने जेनेल जब कह के पूरा लोएस्ट रू आनी पारे आपड़ जब गोटे बाउल आने को चाहते बाउल माछ रखा चाहते तो मिनिमम आपणकर जिते छोट बाउल भी आने आपण आठ सौ रु नौ सौ टाँह आपको पड़ो टोटाल आपण सेटअप जमी आप बाउल है आपणकर गोटे माछ है आपणकर ऑक्सीजन है आउ बेसिक फूड है ये तो आप सात सौ आठ सौ टाँह भितर पड़ो जो लोएस्ट मुझे तापर आप अच्छी बाउल कथा कह जो ये आम जो स्क्वायर वाला कहूनी आपको ये जो आम ये वाला लंबा वाला बाउल वाला कहूँ आपन को तेज आपड़ी गोटे आक्वेरियम आने को चाहते कराया चाहते आप इच्छा अच्छी आप घरे रखिए आप गए खुशी लगे मछ देखा आप घरे खुशी लगे से देखते तेज आप देखते प्रथम बड़ आक्वेरियम बिल्ड करते आप बजेट जीक अच्छी से बजेट को आपने बजेट भितर करूँ कारण देखते ये गोटे जिनस जिते बेत भी भाभी ये बजेट्रे करी के बजेट्रे हेनी सब बजेट्रु अधिक बढ़ो जो मैंने भी घर आक्वेरियम रखें मछ रखें से कथि जमी जानते हैं आपने भाथे जदि मुझे पाँच हजार टाँह आक्वेरियम करी केवे से पाँच हजार पाँच हजार टाँह भितर हम जमी बजेटा बढ़ो तेणु आपको प्रथम बजेट डिसाइड करा पड़ो जदि आप बजेट डिसाइड हो जाए तेज आपखिए आपको केजर आक्वेरियम करेंगे बाया देखते सैज्रे जब आक्वेरियम बड़ करेंगे तेज यही सैज आक्वेरियम आपन को बाहर देखा एडे एडे मिले आपको घरे ही से माने बिल्ड करदे जो मैंने आक्वेरियम दुकान अच्छा प्रोफेशनल अच्छा से घरे बिल्ड करदे पांच फुट छः फुट जिते बड़ कहे जिते बड़ आक्वेरियम करेंगे से आज घरे आसिक बिल्ड करदे जहाँफल टेनसन रही असुविधा हेनी आपन को असुविधा हेनी कि मुझे बेसिक कथा कहूँ जब आप गोटे छोट आक्वेरियम कर भाई बजेट आप डिसाइड हो जाइए तेज आप आक्वेरियम दुकान जाक्वेरियम सप्रे जापरेंगे यहाँ है बजेट डिसाइड होगापर आप आक्वेरियम जो डिसाइड करपर आस देखो आप आक्वेरियम साइज की नहीं कि आप पैसा भारी करे मुख्यतः आक्वेरियम साइज उपर ही डिपेंड कै आप आगु को केत टा खर्च हम कारण जब आप बड़ आक्वेरियम आने आपर अधिक आप जिनस रखिए डेकोरेटिव जिनस रखिए अलग बड़ ब्रिड्र मछ रखिपारती बड़ साइज मछ रखिपारती छोट आक्वेरियम आने अभीयसली आप छोट आने आपंक बजेट भित्त मानते बजेट जो कह कम रेबे आक्वेरियम साइज आप डिसाइड होगापर आप क्यों माछ दादी रखिए देखो आखापाखि जब कह आम माछ रहा कोड़े वर्ष रु पाखापाखि अधिक है कोड़े वर्ष पाखापाखि माछ तेणु मुझे मो निज एक्सपीरियंस कह जी आपकोसी भी माछ आणुच रखा आपणकर प्रथम चेष्टा करूँ जहाँ क्राउडेड करा नुह अलग अलग आपरटर माछ आणुनि गोल्ड फिश दुटा नहीं आसे तापर आपण जो सार्क अच्छी जोटा कि आम जलंग सार्क बिकुचा नहीं आसे एंजल फिश दुटा नहीं आसे एमती अलग अलग भेरइटर मछ आने रखदे बहुत ही सुंदर देखा समस्ते भावती
କିନ୍ତୁ ସେଇଟା ଆପଣମାନେ ପ୍ରଥମ ଯଦି ଷ୍ଟାର୍ଟ କରୁଛନ୍ତି ସେ ଜିନିଷ ଆପଣମାନେ କରନ୍ତୁ ନାହିଁ, କାରଣ ଯାହାଫଳରେ ଆପଣ ଯଦି ଅଲଗା ଅଲଗା ଭେରାଇଟିର ମାଛ ଆଣିବେ ତାଙ୍କ ଭିତରେ ଆପଣଙ୍କୁ ମୁଁ କହିବି ଫାଇଟିଂ ହୋଇପାରେ। ସବୁ ମାଛଙ୍କର ଯେଉଁ ହାବିଟେଟ୍ ଅଲଗା ଅଲଗା, ସବୁ ମାଛ ଗୋଟେ ହାବିଟେଟ୍ରେ ରହିପାରନ୍ତିନି, ତେଣୁ ଆପଣଙ୍କୁ ପଛରେ ଅଧିକ କଷ୍ଟ ବା ବଜେଟ୍ ବଢ଼ିବ ଯାହାଫଳରେ ସେ ମାଛ ମରିଯିବେ। ତେଣୁ ମିନିମମ୍ ଆପଣ 2-3 ଏମିତିଆ ଆଣନ୍ତୁ ଭେରାଇଟିର ମାଛ, ଯେଉଁ ମାଛ କମ୍ଫର୍ଟେବୁଲ୍ ହେବେ। ଆପଣମାନେ ଯଦି ଦେଖୁଛନ୍ତି ଗୋଲ୍ଡ ଫିସ୍ ଆଣୁଛନ୍ତି, ମୁଁ ଖାଲି କହିବି ଆପଣମାନେ ଗୋଲ୍ଡ ଫିସ୍ ଆଣନ୍ତୁ, ତାଙ୍କ ସାଙ୍ଗରେ ଅଲଗା କୌଣସି ମାଛ ପ୍ରଥମରୁ ରଖନ୍ତୁ ନାହିଁ ଯଦି ଆପଣମାନେ ନୂଆ ଷ୍ଟାର୍ଟିଂ କରୁଛନ୍ତି, ଯାହାଫଳରେ ଆପଣଙ୍କ ଯେଉଁ ଅଛି ମନ ଦୁଃଖ ହେବନି ଯେ ମୁଁ ମାଛ ଆଣିଲେ ମାଛ ମରିଗଲା, ଆପଣଙ୍କୁ ସେଇଟା କେବେ ବି ଅସୁବିଧା ହେବନି। ଏଇଟା ହେଉଛି ମୁଖ୍ୟତଃ ଆପଣ ଯେକୌଣସି କ୍ୱାଲିଟିର ଆଣିବା କଥା, ଗୋଟିଏ ଆପଣମାନେ ଆଣନ୍ତୁ, ଯେଉଁ କ୍ୱାଲିଟି କହୁଛି ଯେକୌଣସି ଆପଣମାନେ ଭେରାଇଟିର ଆଣିବା କଥା, ଗୋଟେ ଭେରାଇଟିର ମାଛ ଆଣନ୍ତୁ, ଆପଣଙ୍କୁ କିଛି ଅସୁବିଧା ହେବନି, ଆପଣଙ୍କୁ ବହୁତ ହି ଭଲ ରହିବ। ତାପରେ ଆସିଲା ହେଉଛି ଆପଣଙ୍କ ବଜେଟ୍ ଡିସାଇଡ଼୍ ହୋଇଗଲା, କେଉଁ ମାଛ ରଖିବେ ଡିସାଇଡ଼୍ ହୋଇଗଲା, ସବୁ ଡିସାଇଡ଼୍ ହୋଇସାରିଲା ପରେ ଆପଣଙ୍କର ହେଉଛି ମୁଖ୍ୟ ଜିନିଷ, ଆପଣ ତାଙ୍କୁ ଆଣିସାରିଲା ପରେ କେଉଁ ଖାଦ୍ୟ ଆପଣମାନେ ଖାଇବାକୁ ଦେବେ। ତେବେ ଦେଖନ୍ତୁ ଖାଇବା ମଧ୍ୟ ଅଲଗା ଅଲଗା ଭେରାଇଟିର ଯଦି କହିବା, ଭେରାଇଟି ପାଇଁକା ଅଲଗା ଅଲଗା ଭେରାଇଟି ପାଇଁ ଅଲଗା ଅଲଗା ଖାଦ୍ୟ ଅଛି, ଆପଣମାନେ ଟ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। ତେବେ ଏଇଠି ଆପଣମାନେ ଲକ୍ଷ୍ୟ କରିବେ, ଆପଣଙ୍କୁ ପାଖାପାଖି 5-6 ପଏଣ୍ଟ କହିସାରିଲେଣି, ଏଇଟା ବେସିକ୍ ପଏଣ୍ଟ। ଆପଣ କିଛି ମାନେ ଅଧିକ ମୁଁ କହିବି ଅଧିକ ଜାଣି ମାନେ ଯେଉଁ କହିବା ଡିପ୍ କଥା କହୁନି, ଏଇଟା ମୁଁ ଆପଣଙ୍କୁ ଉପରେ କଥା କହୁଛି। ତେବେ ଆପଣ ଯଦି ଗୋଟେ ଆକ୍ୱାରିୟମ୍ ଆଣୁଛନ୍ତି, ମିନିମମ୍ ଛୋଟ ଆକ୍ୱାରିୟମ୍ ଆଣନ୍ତୁ, ଛୋଟରୁ ଷ୍ଟାର୍ଟ କରନ୍ତୁ। ଯଦି ଆପଣମାନେ ଅଧିକ ମାନେ ଚାହୁଁଛନ୍ତି କରିବାକୁ ଆଗକୁ ବଢ଼ାନ୍ତୁ। ଆଉ ଗୋଟେ ମୁଖ୍ୟ କଥା, ମେନ୍ କଥା ଯେଉଁଟାକି ସବୁବେଳେ ଆପଣମାନେ ଜାଣିବା ଦରକାର, ସେ ଆପଣମାନେ ମାଛ ରଖନ୍ତୁ, ଚଢ଼େଇ ରଖନ୍ତୁ କି କୁକୁର ରଖନ୍ତୁ, ସବୁ ଲୋକ ନେଇ ଆସନ୍ତି, ମନେ ରଖନ୍ତୁ ସବୁ ଲୋକ ନେଇ ଆସି ପାରିବେ କିନ୍ତୁ ସବୁ ଲୋକ ରଖିପାରିବେନି। ଠିକ୍ ଶୁଣିଲେ, କାରଣ ବହୁତ ଲୋକ ଖୁସିରେ ନେଇ ଆସନ୍ତି, ଗୋଟେ ନିଶାରେ ନେଇ ଆସନ୍ତି ଯେ ମୁଁ ଆଣିବି ରଖିଦେବି, କିନ୍ତୁ 10-15 ଗଲେ ଯେତେବେଳେ ଆପଣମାନେ ଆକ୍ୱାରିୟମ୍ ମେଣ୍ଟେନାନ୍ସ କରିବେ, କ୍ଲିନିଂ କରିବେ, ତାଙ୍କୁ ଗୋଟେ ପ୍ରପର୍ ଟାଇମିଂ ଦେବେ, ସେତେବେଳେ ଆପଣଙ୍କୁ ଚିଡ଼ଚିଡ଼ି ଲାଗିପାରେ। ଯଦି ଆପଣମାନେ ସେଇଟା ଆପଣମାନେ ନିଜ ଯେଉଁ କହିବା ଉପରେ ଯଦି କରୁଛନ୍ତି, ଆପଣଙ୍କୁ ଯଦି ମାନେ କିଛି ସମୟ ପାଇଁ ଆପଣ ଚାହୁଁଛନ୍ତି କରିବାକୁ, ତେବେ ଆପଣଙ୍କୁ ସେମିତି ଲାଗିପାରେ। କିନ୍ତୁ ଯିଏ ଯଦି ଆକୁ ଗୋଟେ ଇଏ କରିବାକୁ ଚାହିଁବ, ହବି ଥିବ, ତେବେ ଗୋଟେ ଦିନ ମଧ୍ୟ ସେ ଦେଇପାରିବ, 2 ଦେଇପାରିବ, କିଛି ସମୟ ଜଣାପଡ଼ିବନି। ତେଣୁ ଆପଣଙ୍କୁ ସେଇଟା ଦେଖିବାକୁ ପଡ଼ିବ। ଯଦି ଆପଣମାନେ ଆଣୁଛନ୍ତି ଆକ୍ୱାରିୟମ୍ ମାଛ ରଖୁଛନ୍ତି, ଅଲଗା କୁକୁର ହଉ ମାଛ ହଉ ଚଢ଼େଇ ହଉ, ଆପଣମାନେ ତାକୁ ଗୋଟେ ଟାଇମିଂ ଦେବେ, ଏଇଟା ମନେ ରଖନ୍ତୁ, ଟାଇମିଂ ଦେବାକୁ ପଡ଼ିବ, କାରଣ ସେମାନଙ୍କର ବି ଜୀବନ ଅଛି। ତେଣୁ ଏଇଟା ମୁଖ୍ୟ କଥା, ଆପଣମାନେ ତାଙ୍କୁ ସେମିତି ଛାଡ଼ିକି ଯାଇପାରିବେନି, ଆପଣଙ୍କୁ କିଛି ରେଷ୍ଟ୍ରିକ୍ସନ୍ ଆସିବ। ଯଦି ଆପଣଙ୍କ ଘରେ କେହି ନାହାନ୍ତି, ଯଦି ଆପଣମାନେ ବାହାରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ଆଉ ଆପଣମାନଙ୍କ ଜବ୍ ଅଛି, ଆପଣ ଜବ୍କୁ ଯାଉଛନ୍ତି 10-12, ଆପଣମାନେ ସେହି ସମୟରେ ତା'ର କେମିତି କେୟାର୍ ନେବ, ତା ପାଇଁ ଗୋଟେ ଲୋକ ଯଦି ଆପଣଙ୍କ ଘରେ ଅଛି କିମ୍ବା ଆପଣ ସାଙ୍ଗସାଥି କହିପାରିବେ, କିମ୍ବା ଆପଣମାନେ ଯଦି କହିବା 8-10 ଆକ୍ୱାରିୟମ୍ ଯଦି ଆପଣ ଅଛି, ଏକୁଟିଆ ବି ଅଛନ୍ତି, ମାନିନେବା ଆପଣ ପୁରା ଏକୁଟିଆ ଅଛନ୍ତି, 10-12 ଆପଣମାନେ ମାଛକୁ ଛାଡ଼ିକି ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନଙ୍କୁ ୱିଦିନ୍ 24 ଭିତରେ ଘରେ ଆସିକି ପହଞ୍ଚିବାର ଅଛି। ଯଦି ଆପଣମାନେ ଗୋଟେ ମାଛକୁ ମାଛ ହିସାବରେ ଦେଖୁନାହାନ୍ତି, ଗୋଟେ ଦେଖୁଛନ୍ତି ଗୋଟେ ଲିଭିଂ ଥିଙ୍ଗ ହିସାବରେ, ତେଣୁ ଆପଣଙ୍କୁ 24 ଭିତରେ ଘରେ ପହଞ୍ଚିବାର ଅଛି, କାରଣ ଆପଣମାନେ ଦେଖିବେ ଅକ୍ସିଜେନ୍ ଚାଲିଛି କି ନାହିଁ, କେଉଁ ମାଛର ହେଲ୍ଥ କଣ୍ଡିସନ୍ କ'ଣ ଅଛି, ପାଣି କ୍ୱାଲିଟି କେମିତି ଅଛି, ପାଣି ଟେମ୍ପରେଚର୍ କେମିତି ଅଛି, ସବୁ ଜିନିଷ ଆପଣଙ୍କର ଯେମିତି ହେଲେ ମୁଣ୍ଡକୁ ପୋକ କାମୁଡ଼ିବ। ଆଉ ଆପଣ ଯଦି ସେମିତି ଖାମଖିଆଲି କରିବେ, କିଛି ଅସୁବିଧା ନାହିଁ, ଯେମିତି ହେଲେ ମାଛ ଆପଣଙ୍କର ମରିଯିବ, ବହୁତ ଶୀଘ୍ର ମରିଯାଇପାରେ। ଏଇଟା ଆପଣ ପ୍ରଥମ ରେଷ୍ଟ୍ରିକ୍ସନ୍ ଆସିବ। ଯଦି ଭାବି ନିଅନ୍ତୁ, ଯଦି ଆପଣ ଗୋଟେ ଆକ୍ୱାରିୟମ୍ ଆଣିବେ ଆଉ ମାଛ ରଖିବେ, ଆପଣଙ୍କୁ ୱିଦିନ୍ 24 ଭିତରେ ଘରେ ପହଞ୍ଚିବାର ଅଛି, ଯଦି ଆପଣଙ୍କ ଘରେ କେହି ନାହାନ୍ତି। କିନ୍ତୁ ଯଦି ଆପଣଙ୍କ ଘରେ କିଏ ଅଛି, ଆପଣମାନେ ତାଙ୍କୁ ଗାଇଡ଼ କରିକି ଯାଆନ୍ତୁ ଯେ ମାଛକୁ କେଉଁ ସମୟରେ ଖାଇବାକୁ ଦିଆହେବ, କେତେ ସମୟ ଭିତରେ ସେ ଖାଦ୍ୟ ସରିବ, ଏଗୁଡ଼ା ସବୁ ଆଗକୁ ଆପଣମାନେ ଜାଣିପାରିବେ। ଯେତେବେଳେ ମୁଁ ଆପଣଙ୍କୁ ଆହୁରି ଆଗକୁ ଭିତରୁ ନେବି, ଜାଣିପାରିବେ। ଆଉ ସେ ମାଛର ଆପଣମାନେ ମଧ୍ୟ ଦେଖିପାରିବେ ଯେଉଁ ଅକ୍ସିଜେନ୍ ଚାଲିଛି କି ନାହିଁ, ସବୁ ମାଛ ଠିକ୍ ସେ ଅକ୍ସିଜେନ୍ ଯେଉଁ ଅଛି ମାନେ ଉପରେ କେହି ପହଞ୍ଚୁଛନ୍ତି କି ନାହିଁ। ଯେତେବେଳେ ମନେ ରଖନ୍ତୁ ଅକ୍ସିଜେନ୍ ଯେତେବେଳେ କମିଯିବ, ମାଛ ସବୁ ଉପରକୁ ଆସ୍ତେ ଆସ୍ତେ ପଳେଇବେ, ଗ୍ୟାସ୍ପିଂ କରିବେ, ଏୟାର ନେଇପାରନ୍ତିନି। ତେଣୁ ଏଇଟା ମଧ୍ୟ ଲକ୍ଷ୍ୟ କରିଥିବେ, ତାଙ୍କୁ ଆପଣମାନେ ବେଶୀ କମାଣ୍ଡ ଦେଇଦେଇକି ବେଶୀ ଗାଇଡ଼ ଦେଇଦେଇକି ଯାଇଥାନ୍ତୁ, ଯିଏ ବି ଆପଣଙ୍କ ଘରେ ମାଛ ଆପଣ ଯାହା କହୁଛନ୍ତି ଗାଇଡ଼ାନ୍ସ କରିବ, କେତେ ଖାଦ୍ୟ ଦେବେ, ଓଭର ଫିଡ଼୍ କରିବେନି। ଏଇଟା ହେଉଛି ଜେନେରାଲ କଥା, ଏଇଟା ହେଉଛି ଜେନେରାଲ ମୁଁ କହିବି ଆକ୍ୱାରିୟମ୍ର ଗୋଟେ ଜେନେରାଲ କୋରି, ଯେ ଆପଣମାନେ ଯଦି ଗୋଟେ ଆକ୍ୱାରିୟମ୍ ରଖୁଛନ୍ତି, ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କେତେ ଟଙ୍କା ଭିତରେ ଖର୍ଚ୍ଚ ହୋଇପାରେ, ଯେମିତି କହିଲି ବେସିକ୍ 8000 ଆପଣଙ୍କୁ ଯେତେ ଅଧିକ ବଜେଟ୍ ଯାଇପାରିବେ।
ଆଉ ଆଶା ଲାଗୁଛି ଆପଣ ସବୁ ପଏଣ୍ଟ ଏଥିରେ ମୁଁ କଭର କରିଦେଇଥିବି। ଆଉ ଆଗକୁ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେ କୁକୁର ହଉ, ମାଛ ହଉ, ବିଲେଇ ହଉ, ଚଢ଼େଇ ହଉ, ଅଲଗା ଅଲଗା ପେଟ୍ ରିଲେଟେଡ଼ ମୁଁ ଆପଣଙ୍କ ପାଇଁ କଣ୍ଟେଣ୍ଟ ନେଇ ଆସିବି। ସେଥିଲାଗି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତି ହେଲେ ଘଣ୍ଟିଆକୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।